ପଟ୍ଟାମୁଣ୍ଡେଇ ସହରରେ ଯେଉଁ ଆପଣ କହୁଥିଲେ, ଯେଉଁ ଗୋଟେ ମାନେ ଗୋଟେ ଯେଉଁ ଦେଖା ଦେଇଥିଲା ଯେଉଁ ଗୋଟେ ଅଘଟଣ, ସେ ଅଘଟଣର ସମାଧାନ ପାଇଁ ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତି କରିଥିଲା। ଜିଲ୍ଲାପାଳ ଆଉ ଏସ୍ ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଶାନ୍ତି କମିଟି ଆଜି ରଖାଯାଇଥିଲା। ଶାନ୍ତି କମିଟିରେ ଆମେ ଉଭୟ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ଡାକିଥିଲୁ। ଆଡ଼ିସନାଲ୍ ଏସ୍ ପି, ଆମର ଏସ୍ ଡି ପି ଓ ପଟ୍ଟାମୁଣ୍ଡେଇ, ଆଇଆଇସି ପଟ୍ଟାମୁଣ୍ଡେଇ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ନେଇକରି ଆଜି ଶାନ୍ତିପୂର୍ଣ୍ଣ କମିଟି ସୁଚାରୁ ରୂପେ ବସିଲା। ଶାନ୍ତିପୂର୍ଣ୍ଣ କମିଟି ଭାବରେ ଶାନ୍ତି କମିଟିର ସମସ୍ତ ଯାହା ଯାହା ଥିଲା ଏଜେଣ୍ଡା, ଆଜି ମଧ୍ୟ ସରିଲା। ଏହି ଶାନ୍ତି କମିଟିରେ ଯେଉଁ ଦୁଇ ଗୋଷ୍ଠୀରୁ ଡକାଯାଇଥିଲା, ଆମର ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ମଧ୍ୟରେ ଦୁଇ ଗୋଷ୍ଠୀରୁ 10 ଜଣ ସଦସ୍ୟ, ତିନି ଜଣ ପ୍ରଶାସନିକ ଅଧିକାରୀ, 13 ଜଣଙ୍କୁ ରଖାଯାଇଛି। ସମସ୍ତଙ୍କ ମିଳିତ ରାଜିନାମାରେ ବସାଯାଇଛି। ତାଙ୍କର ଯାହା ଯାହା ସ୍ଥାନୀୟ ସମସ୍ୟା ଅଛି, ତାକୁ ଆମେ ପୂର୍ଣ୍ଣ ରୂପରେ ପ୍ରଶାସନ ତରଫରୁ ପୂର୍ଣ୍ଣ ପଦକ୍ଷେପ ନେଇକି ତାର ସମାଧାନ କରିବୁ। 144 ଧାରା କରାଯାଇଥିଲା, ଜାରି କରାଯାଇଥିଲା। କେବଳ ଯେଉଁ ଶାନ୍ତିପୂର୍ଣ୍ଣ ବାତାବରଣ ଯେଉଁ ପ୍ରତ୍ୟାହତ କିଛି ମାନେ ହେଇଥିଲା, ତାକୁ ପୁଣି ରିଷ୍ଟୋରେସନ୍ ବା ସ୍ଥାନୀୟ ଶାନ୍ତି ଯେତେବେଳେ ଫେରି ଆସିବ, ଆମେ 144 ଧାରାକୁ ଯେଉଁ ବଳବତ୍ତର ଅଛି, ତାକୁ ଆମେ କୋହଳ କରିବା ପାଇଁ ଚେଷ୍ଟା କରିବୁ। ଏତେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବାତାବରଣ ନ ଆସିଛି, ସେ ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ଶାନ୍ତିପୂର୍ଣ୍ଣ ବାତାବରଣ ପଟ୍ଟାମୁଣ୍ଡେଇ ସହରକୁ ଆସିଗଲା ପରେ ଆମେ 144 ଧାରା କୋହଳ କରିବା ପାଇଁ ଆମେ ପଦକ୍ଷେପ ନେବୁ।